মনে চিন্তা করি সত্য করিব ଆପଣ କଣ କହିବାକୁ ଚାହାନ୍ତି? ବ୍ରହ୍ମା ଆଜ୍ଞା ଦିନେ ବ୍ରହ୍ମା ପ୍ରଭୁ ଶିବଙ୍କର ରୂପକୁ ଦର୍ଶନ କରିଲେ। ଏତିକି ବାଟ ଯାଇଛନ୍ତି। ଆଜ୍ଞା ଠିକ ଅଛି। କଣ କହିବେ ଆପଣ କଣ ଜାଣନ୍ତି କହିବେ? ତାପରେ ଯାହା ପୁରାଣ ଲିଖିତ ବାଣୀ ଦୁଇ ପଦ କହିବା ମୋର ସାନ ଭାଇ ସେ କಡೆ ଅଛନ୍ତି। ଯାହା ହଉ ତ ସର୍ବକ୍ତଶାଳୀ ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଦୀର୍ଘାୟୁ ଅଗ୍ରଗତି କରନ୍ତୁ। ବାବୁ ମୁଖ୍ୟ ପ୍ଲଟ ହେଲା ତ୍ରିପୁରାସୁର ବଧ। हे सुनो विज्ञान धीरे धीरे बोलो आज पुराणर मुख्यवाणी आज त्रिपुरासुर देले धरो किपरि होइब चिंता देखनि देवगण देवगण संगे भजने पड़िला विष्णु को पासे गमिले विष्णु को पासे गमिले आज ब्रह्मा इंद्र पड़ी 33 कोटिले देवगण को डाकिले मने चिंता करे के करिले धन रे मने चिंता करे ଆପଣ କଣ କହିବାକୁ ଚାହାନ୍ତି? ମୁଁ କହିବାକୁ ଚାହେଁ ଆଜ୍ଞା ତ୍ରିପୁରାସୁର ଉତ୍ପାତ ହେଲା ଗୋଟିଏ ବୃଷଭ ଦରକାର ହେଲା। ଶିବକୁ ଆଜ୍ଞା ଡାକିଲେ ସତରେ କହୁଛି ଶିବ ନିଧନ କରିବେ କହିଲେ ମୋ ସଙ୍ଗରେ ଆହୁରି ଦେଲେ ମୁଁ ତାଙ୍କୁ ବଧ କରିପାରିବି ନାହିଁ। ତେଣୁକରି ଇନ୍ଦ୍ର ଆଜ୍ଞା ବୃଷଭ ଶରୀର ପ୍ରଧାନ କଲେ। ଚାରୋଟି ଆଜ୍ଞା ସୂର୍ଯ୍ୟ ଚନ୍ଦ୍ର ହେଲେ ଆପଣ କଣ କହୁଥିଲେ? ବ୍ରହ୍ମା କୁହନ୍ତୁ କଣ କହିବାକୁ? ଆଜ୍ଞା ଦେଖନ୍ତୁ ପ୍ଲଟ ବାଚାରେ ମନେ ପଡୁନି ଆପଣ ଗାଇବ ଦି ଜଣ ଯାକର ଗାଇବାରେ ଆମେ ସୁନ୍ଦର ନାଲି ଛକଟିଏ ବାଜିଛୁ। ଆପଣଙ୍କର ବୃଷଭ ରୂପ ଇନ୍ଦ୍ର କେତେବେଳେ ହେଇଥିଲେ ନା ଯେତେବେଳେ ଆପଣ ଶ୍ଲୋକରେ ପଢୁଥିଲେ ଯେତେବେଳେ ରାଜେନ୍ଦ୍ର ରାଜେନ୍ଦ୍ର ସତ୍ୟ ସଂଘ ଦଶରଥ ତନୟ ତାପରେ କଣ ରାଜେନ୍ଦ୍ର ଶ୍ୟାମଳା ଶାନ୍ତ ମୂର୍ତ୍ତି ବନ୍ଦେ ଲୋକାଭି ଆମ ପ୍ରଥମର କଣ ହେଲା? ପ୍ରଥମ ଏଇଟା ଆସିଲାନି। ପ୍ରଥମର କଣ ସର୍ବଦା ମତେ ମନେ ପଡୁନି। ପ୍ରଥମ ପ୍ରଥମ ସର୍ବଦା ରାମ ଲକ୍ଷ୍ମଣ ରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ କାକୁସ୍ଥ କରಂ କରୁଣାନିଧି ବିପ୍ର ପ୍ରିୟ ଧାରିକମ୍। ଯୋଉ କାକୁସ୍ଥ ଶବ୍ଦଟି ଆସୁଛି ଏଇଠି ମୀମାଂସା କରିଦେବି। ଏଇଠି ବୃଷଭ ରୂପ ଶୁଣ। ଯେତେବେଳେ ବାରମ୍ବାର ଦେବତା ଅସୁର ଯୁଦ୍ଧ ହେଇ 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 ଦେବତା ମାନେ ପରାସ୍ତ ହେଲେ ସେତେବେଳେ ଯାଇକି ଶରଣ ପଶିଲେ ଗୋଟେ ସୂର୍ଯ୍ୟବଂଶ ରାଜା ପୁରଞ୍ଜୟ ପାଖକୁ। ପୁରଞ୍ଜୟ ବହୁତ ବଳବାନ ରାଜା। ପୁରଞ୍ଜୟ ରାଜାଙ୍କ ପାଖରେ ଯେତେବେଳେ ଶରଣ ପଶିଲେ ପୁରଞ୍ଜୟ ରାଜା କହିଲେ ଯଦି ଇନ୍ଦ୍ରକୁ ବୃଷଭ ରୂପ କରିବ ତା ପିଠିରେ ବସିକି ମୁଁ ଯୁଦ୍ଧ କରିବି। ତେଣୁ ବାଧ୍ୟ ହୋଇ କିଂ କର୍ତ୍ତବ୍ୟ ରହିକି ଇନ୍ଦ୍ର ଆସିଲେ ବୃଷଭ ହେଇ କାକୁସ୍ଥ କରମ କରୁଣାନିଧି। କାକୁସ୍ଥ କହିଲେ କୁଦ, ତେଣୁ ଗୋଟେ କୁଦ ତିଆରି ଚୂଳ ହଁ ସେ ଚୂଳକୁ ତାପରେ ବସି ପୁରଞ୍ଜୟ ରାଜା ପରାସ୍ତ କଲେ ସମସ୍ତ ଅସୁର ମାନଙ୍କୁ।
ଏଇଟା ହଉଛି ସାରେ ଆପଣ ଶିବ ପୁରାଣ ବି ଲକ୍ଷ୍ୟ କରନ୍ତୁ ଯେତେବେଳେ ବଧ କଲେ ବୃଷଭ ରୂପଟାକୁ କେମିତି ବର୍ଣ୍ଣନା କଲେ ପାଦ କିଏ ହବ ଖୁରା କିଏ ହବ ଶରୀର କିଏ ହବ ହଉ ହଉ ଆପଣ ଗୋଟେ ପ୍ରଶ୍ନ ଦେବେ ସୁନ୍ଦର ପ୍ରଶ୍ନ ଦେବେ ପୁରା ମାନେ ଛଟକିଆ ପ୍ରଶ୍ନ ଗୀତରେ ପଚାର ହଁ ଗୀତରେ ଯେମିତି ଯୁଦ୍ଧ କଲା ଭଳିଆ ପ୍ରଶ୍ନଟା ହବ ପ୍ରଶ୍ନ ଭଳିଆ ହବ ନା ଆଉ ଶୁଣ ହେ ପଣ୍ଡିତ ଯାଇ ପରିବନ ବଞ୍ଚାଇ ଜଗବନ ଶୁଣ ହେ ପଣ୍ଡିତ କହିବି ନନ୍ଦର ଆଉ ଏ ସଭା ମଧ୍ୟରେ ବଞ୍ଚାଇ କହିବି ଯାହା ଶାସ୍ତ୍ର ଆଲୋଚନ ବିଜ୍ଞାନ ଶୁଣ ହେ ପଣ୍ଡିତ ଜନ ବିଜ୍ଞ ଆଉ ବ୍ରହ୍ମଞ୍ଚଳି ବୋଲି କାହାକୁ କୁହନ୍ତି ସଭାରେ ଦେବ ବୁଝାଇ ହେ ବ୍ରହ୍ମଞ୍ଚଳି ବୋଲି କାହାକୁ କୁହନ୍ତି ସଭାରେ ଦେବ ବୁଝାଇ ଉତ୍ତର ପାଇଲେ ଜାଣିବି ଶିବ ଉତ୍ତର ପାଇଲେ ଜାଣିବି ଶିବ ମମ ସ୍ଥାନ ଏକ ମହାଦେବ ମହାଦେବ ତୁମ୍ଭେ ବବତାର ମହାଦେବ ମହାଦେବ ଆରେ ବୁଝିଲେ ବ୍ରହ୍ମଜଳି କଣ କହିଲା ହ୍ୟାଲୋ ବ୍ରହ୍ମଞ୍ଚଳି କହିଲେ କାହାକୁ କୁହାଯାଏ ବ୍ରହ୍ମଜଳି କହିଲେ କାହାକୁ କୁହାଯାଏ ବାବୁରେ ଆରେ ଶୁଣ ମନେ କରାର ଆଜି ସଠିକ ଦେବି ବୁଝାଇ ବ୍ରହ୍ମଜଳ ବଲେ ଦେବଙ୍କ ଆହୁତି ତମକୁ ବୁଝାଇ ଆରେ ଧର বাউলা এমন প্রশ্ন শুনিলে হেবু লঙ্গোলা দেখিয়া বাউলা আরে শিবঙ্কর পুরী 15 নয়ন পঞ্চমস্তকে রহিছি হে পঞ্চমস্তকে রহিছি শিবঙ্কর 5 মুন্ড ঈশান বামদেব অঘোর তৎপুরুষ সত্য জাত আজ 5 মুন্ডরে 15 নয়ন জগত জন জানতি আজ মধ্যম মুক্তকে সোম সূর্য অগ্নিদান তিনি নেত্র ତିନୋଟି ନେତ୍ରର ନାମ କହିଛି ଗୋଟିଏ ମୁଣ୍ଡର ନାଁ ମଝି ନୟନ କହିଛି ସୋମ ସୂର୍ଯ୍ୟ ଅଗ୍ନି 12ଗୋଟି ନୟନର ନାମଟି ସଭାରେ ଦେବ ବଜାଇ ଆଜି ବସି ବସିବାର ପଣ୍ଡିତ ସମାଜ ଶୁଣୁଥିବା କର୍ଣ୍ଣ ଦେଇ ପର୍ବତିଆ ବାବୁ ଭାଇ ମୋର କହିଲେ ତମେ ଗଞ୍ଜେଇ ଖିଆ କିନ୍ତୁ ମୁଁ ଯଦି ଗଞ୍ଜେଇ ଖାଉବି ଆଉ ତମେ କଣ ଗଞ୍ଜେଇ ଖାଉନ କି ତମେ ତ ସେଇ ଶିବ ତମେ ବି ଶୁଣିଲେ ବାଇଆ ହେଇଯିବ ନଙ୍ଗଳା ହେଇଯିବ ଆଁ କିରେ ଶୁଣ ଗଞ୍ଜେଇ ଖିଆ ବାଉଳା ଉତ୍ତର ଶୁଣିଲେ ହେବ ଲଙ୍ଗଳା ଶୁଣ ଗଞ୍ଜେଇ ଖିଆ
त्यागी एहिपरि मात्र जन जगत जानती है जन जगत जानती है पद्मा सत्य ऋतु बोली नाम मने भररे चित्तति सुधि जन सुधि जन शास्त्र आलोचना सुधि जन सुधि जन आज्ञा सत कहला गले भाई मोर माने जेहेतु हृदय ठाकुर से मत जनाशुना प्रश्न पचारि किंतु ए प्रश्न को बहुत पेंडाल भी आलोचना समालोचना भाई कर किंतु तार उत्तर मु रखुनी कौन भाई गुप्त भाव से आम आकुल सार चरण भर कोटि कोटि निवेदन आप कहले भी मुझे उत्तरटा कह गोटे गोटे जिन मन पड़े गोटे गोटे मन पड़ूनी ହଉ ଧନ୍ୟବାଦ ମା ପାର୍ବତୀ ମାନେ ଠିଆ ହବ ଦାସୀ ମାନଙ୍କୁ ରଖ ଦାସୀ ଏବେ କଣ କରିବେ କିଛି